ଜୟ ଶ୍ରୀରାମ। ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ଫର୍ମ ଚାଲି ଆସିଛି ଏବଂ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ତ ଫାର୍ଷ୍ଟ ଦେଇଛି ଏଠି କ'ଣ ନା ସମ୍ପୂର୍ଣ୍ଣ ନାମ, ଆଧାର ଅନୁଯାୟୀ ଆଧାର କାର୍ଡ଼ ଦେଖିବେ। ନିଜର ନେମ୍ ଯାହା ଥିବ ସେ ନେମ୍ ଲେଖିବେ, ସମ୍ପୂର୍ଣ୍ଣ ନେମ୍ ଲେଖିବେ। ତ ଆପଣଙ୍କର ନେମ୍ ଫାର୍ଷ୍ଟ ଲେଖିବେ, ଟାଇଟେଲ୍ ଗୋଟେ ଘର ଛାଡ଼ିକି ଲେଖିବେ, ଆଧାର ନମ୍ବର ଲେଖିବେ। ଦେନ୍ ଆପଣ ନିଜର ସ୍ୱାମୀଙ୍କର ନେମ୍ ଲେଖିବେ। ଏହା କେବଳ ମହିଳାମାନଙ୍କ ପାଇଁ ଉପଲବ୍ଧ। ତ ଜନ୍ମ ତାରିଖ ଲେଖିବେ। ଦେନ୍ ଆପଣଙ୍କର ସାଧାରଣ ବର୍ଗ କି ଏସ୍ ସି। ଏସ୍ ସି ମାନେ ହେଉଛି ଅନୁସୂଚିତ ଜାତି ଆଉ ଏସ୍ ଟି ହେଉଛି ଅନୁସୂଚିତ ଜନଜାତି। ଆପଣଙ୍କର ଯଦି ଏସ୍ ସି ଥିବ, ଅନୁସୂଚିତ ଜାତି, ଆଉ ଯଦି ଏସ୍ ଟି ଥିବ, ଅନୁସୂଚିତ ଜନଜାତିରେ ଠିକ୍ ଚିହ୍ନ ମାରିବେ। ଯଦି ନଥିବ, ଓ ବି ସି କିମ୍ବା ଏସ୍ ବି ସି ଯାହା ବି ଥାଉ ନା କାହିଁକି, ଆପଣ ସାଧାରଣ ବର୍ଗରେ ରାଇଟ୍ ମାରିବେ। ଶାରୀରିକ ଭିନ୍ନକ୍ଷମ, ଯଦି ଆପଣଙ୍କର କିଛି ଅସୁବିଧା ଥାଇପାରେ, ଶାରୀରିକ ଭିନ୍ନକ୍ଷମ ଥାଇପାରେ, ତେବେ ଆପଣ ହଁ ମାରିବେ, ନଚେତ୍ ନାଇଁ ନା କରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାର କାର୍ଡ଼ ଦେଖିବେ, ଯେଉଁ ନମ୍ବର ଫୋନ୍ ନମ୍ବର ଥିବ, ସେ ଫୋନ୍ ନମ୍ବର ଦେବେ ନିଜର। ତାପରେ ବିକଳ୍ପ ମୋବାଇଲ ନମ୍ବର ଦେଇଛି ଆପଣଙ୍କର। ନେକ୍ସଟ ଯଦି ଆଉ କିଛି ମୋବାଇଲ ନମ୍ବର ଦେବା କଥା, ସେ ଦେବେ। ଜିଲ୍ଲା, ଆପଣଙ୍କର ଜିଲ୍ଲା ଲେଖିବେ। ଦେନ୍ ଯଦି ଗ୍ରାମ ଥିବ, ଗ୍ରାମାଞ୍ଚଳର ଆଡ୍ରେସ୍, ଯେମିତି ଗ୍ରାମ ନେମ୍ ଲେଖିବେ, ଗ୍ରାମ ପଞ୍ଚାୟତ ନାଁ, ବ୍ଲକ ନେମ୍ ଲେଖିବେ। ଯଦି ସହରାଞ୍ଚଳ ଥିବ, ତ ସହରାଞ୍ଚଳର ୱାର୍ଡ଼ ନମ୍ବର ଲେଖିବେ, ଅର୍ବାନ୍ ଲୋକାଲ୍ ବଡ଼ି ଲେଖିବେ। ଦେନ୍ ସହରର ନେମ୍ ଲେଖିବେ। ଆମର ଯେମିତି ଭୁବନେଶ୍ୱର ଲୋକାଲ୍ ଅର୍ବାନ୍ ବଡ଼ି, ଯେଉଁଟାକି ଆମର ଯିବ ଅର୍ବାନ୍ ଲୋକାଲ୍ ବଡ଼ି ଯିବ, ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, ଯେମିତି ୱାର୍ଡ଼ ନମ୍ବର ଅଛି। ଦେନ୍ ଆସିଲା କ'ଣ ଆମର, ତାପରେ ଦେଲା ସେଇଠି ଆଧାର ସକ୍ଷମ ସଞ୍ଚୟ ଥିବା ବ୍ୟାଙ୍କ ନେମ୍। ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ କନେକ୍ସନ୍ ଅଛି, ସେଇ ବ୍ୟାଙ୍କର ନେମ୍ଟା ଲେଖିବେ। ଦେନ୍ ଆସିଲେ ଆପଣ ସବୁ ଯାକ ଠିକ୍ ଚିହ୍ନ ମାରିବେ। ଫାର୍ଷ୍ଟ ଦେଇଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଏଇଟା ତ ସତ କଥା। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ବର୍ଷ, 60 ବର୍ଷରୁ କମ୍। ଏଇଟା ଇମ୍ପୋର୍ଟାଣ୍ଟ କଥା। 21 ବର୍ଷରୁ ଅଧିକ ହେଇଥିବେ ଏବଂ 60 ବର୍ଷରୁ ଯଦି କମ୍ ଥିବେ, ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ଠିକ୍ ଚିହ୍ନ ମାରିବେ। ବାକି ଯାହା ଦେଇଛି, ସବୁ କିଛି ଆଖି ବନ୍ଦ କରି ଠିକ୍ ଚିହ୍ନ ମାରନ୍ତୁ, କାହିଁକିନା ସବୁ କିଛି ଠିକ୍ ଚିହ୍ନ ମାରିବା ପାଇଁ ପଡ଼ିବ। ଲାଷ୍ଟ ଦେଖନ୍ତୁ, ପୁରା ଲାଷ୍ଟ ଦେଇଛି କ'ଣ ଏଇଠି ନା ସରି, ଆବେଦନକାରୀଙ୍କର ଦସ୍ତଖତ, ସେଇଟା ଆପଣ ସାଇନ୍ କରିବେ। ଏପଟେ ଡେଟ୍ ଲେଖିବେ। ଓକେ, ଯଦି ବି ଆପଣ ଫିଲ୍ଅପ୍ କରିପାରୁନାହାନ୍ତି, ତେବେ ଆପଣ ନିହାତି ରୂପେ ଏହାକୁ ନେଇକି ଯିବେ ଯେଉଁ ଅନଲାଇନ୍ କେନ୍ଦ୍ର କିମ୍ବା ଯେକୌଣସି ଜାଗାରେ ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କୁ କହିଲେ ସେମାନେ ମଧ୍ୟ କରିଦେଇପାରିବେ, ହେଲ୍ପ କରିବେ। ଓକେ, ତ ଏତିକି ରେ ଆପଣ ସୁଭଦ୍ରା ଫର୍ମଟିକୁ ଭଲ ଭାବେ ଫିଲ୍ଅପ୍ କରିଦେଇପାରିବେ। ତ ଆପଣ ସମସ୍ତଙ୍କୁ ଜୟ ଶ୍ରୀରାମ। ରାମଚନ୍ଦ୍ର ଆପଣଙ୍କର ସମସ୍ତ ସୁଖ ସୁବିଧା କରନ୍ତୁ ଏବଂ ଆପଣମାନଙ୍କର ସବୁ ଆଶା ପୂରଣ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଓମ୍ ସାଇରାମ କି ଜୟ।